ମୁଁ ମହେଶ କୁମାର ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏକ ଛୋଟ ଭିଡ଼ିଓଟିଏ। ଏହି ଭିଡ଼ିଓରେ ମୁଁ ଆଜି କିଛି ପାଖଣ୍ଡବାଦକୁ ନେଇକି ଏ ଛୋଟ ଭିଡ଼ିଓଟିଏ। ବାସ୍ତବରେ ଦେଖିବାକୁ ଗଲେ ଆମେ ସମସ୍ତେ ଈଶ୍ୱରଙ୍କ ସୃଷ୍ଟିର ମଣିଷ ହେଉଛି ଶ୍ରେଷ୍ଠ ଜୀବ, ଯେଉଁ ଜୀବ ଭାରତ କାହିଁକି ପୃଥିବୀର ସମସ୍ତ ଭାଗରେ ଅବସ୍ଥାପିତ ହୋଇଥାନ୍ତି। ଏବଂ ମଣିଷ ଆଜି ଟିକିଏ ସ୍ୱାର୍ଥ ଯୋଗୁଁ, ଟିକିଏ ନିଜତ୍ୱ ବିସ୍ତାରିତ କରିବା ପାଇଁ ସେ ଅନେକ କିଛି ଭୁଲ କରି ବସିଥାଏ, ଯେଉଁ ଭୁଲ ପାଇଁ ଆଜି ସେ ଅନୁତପ୍ତ କରିବା ପାଇଁ ମଧ୍ୟ ସମୟ ପାଇନଥାଏ। ବାସ୍ତବରେ ଦେଖିବାକୁ ଗଲେ ଜୀବ, ଯେତେ ଜୀବ ଭାରତ ପୃଥିବୀ ପୃଷ୍ଠରେ ଅଛନ୍ତି, ସେମାନଙ୍କର ଗୋଟେ ପ୍ରୋସେସ୍ ଅଛି ଗୋଟେ ଜନ୍ମ ଲାଭ କରିବା ପାଇଁ। ଏବଂ ସେଇ ପ୍ରୋସେସ୍ ଭିତରେ ନରଟିଏ ନାରୀଟିଏ ନିହାତି ଆବଶ୍ୟକ ହୋଇଥାଏ। ଏବଂ ଏହି ନର ନାରୀଙ୍କର ଯେଉଁ ମିଳନ ଫଳରେ ଏକ ନୂତନ ସୃଷ୍ଟିର ଆବିର୍ଭାବ ହୋଇଥାଏ। ଆମ ଏଇ ହିନ୍ଦୁ ଧର୍ମରେ ଅନେକ କିଛି ପାଖଣ୍ଡବାଦ ବା କଳ୍ପନା ଆଧାରିତ ହୋଇ କରାଯାଇଛି, ଯାହାକି ଆଜିର ସମାଜରେ ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି ଖେଳେଇ ପାରିଛି। ଆମେ ଜାଣୁ ଯେ ପ୍ରକୃତରେ ଜଣେ ନାରୀ ହିଁ ସୃଷ୍ଟିର ବା ଜନ୍ମଦାତ୍ରୀ ହିସାବରେ ଗୌରବ ଅର୍ଜନ କରିଥାଏ। କିନ୍ତୁ ହିନ୍ଦୁ ଧର୍ମରେ ବର୍ଣ୍ଣିତ ଅଛି ଯେ ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣଙ୍କର ସୃଷ୍ଟି। କେବେ କୌଣସି ପୁରୁଷ ଆଜି ପର୍ଯ୍ୟନ୍ତ ନିଜକୁ ଜନ୍ମଦାତ୍ରୀ ହିସାବରେ ଗୌରବାନ୍ୱିତ ହୋଇପାରିନାହିଁ। ଯଦି ବ୍ରହ୍ମା ପୁରୁଷ ହୋଇ ହୁଅନ୍ତି, ସିଏ କିପରି ଭାବରେ ଜନ୍ମଦାତ୍ରୀ ହେବେ? ଆଉ ପାଦରୁ ବାହାରିଥିବା, ବ୍ରହ୍ମାଙ୍କ ପାଦରୁ ବାହାରିଥିବା ବ୍ୟକ୍ତିଟି ହେଉଛି ଶୂଦ୍ର, ଯାହାକୁ ଆମେ ଅଛୁତ ବୋଲି ବିବେଚନା କରି ଆଜି ପର୍ଯ୍ୟନ୍ତ ସମାଜରେ ସେମାନଙ୍କର ସାମାଜିକ ସମାନତା ପାଇପାରି ନାହାନ୍ତି। ଭାରତ ସ୍ୱାଧୀନ ହେବାର 70 ବର୍ଷ ବିତିଯାଇଲେ ମଧ୍ୟ ଆଜି ବିଭିନ୍ନ ଅଞ୍ଚଳରେ ବା ଭାରତ ବର୍ଷରେ ଏହି କିଛି ନିର୍ଦ୍ଦିଷ୍ଟ ବର୍ଗର, ଯେଉଁ ବର୍ଗର ଲୋକଙ୍କୁ ଶୂଦ୍ର କୁହାଯାଉଛି, ସେ ବର୍ଗର ଲୋକ ଆଜି ବି ପ୍ରତାଡ଼ିତ ହେଉଛନ୍ତି। ସତରେ କ'ଣ ଗୋଟେ ପୁରୁଷ ଜନ୍ମ ଦେଇପାରିବ ବା ଜନ୍ମ କରିପାରିବ? ଏଭଳି ଏକ ପ୍ରଥା ବା କୁସଂସ୍କାରକୁ ନେଇ ଆମେ ସମସ୍ତେ ଆଲୋଚନା କରୁଛେ। ଏହା କୁସଂସ୍କାର ଛଡ଼ା କିଛି ନୁହେଁ ବୋଲି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇଭଳି ଅନେକ କୁସଂସ୍କାର ଆମର ସମାଜରେ, ପାଖଣ୍ଡବାଦ ଆମ ସମାଜରେ ଏପରି ଭାବରେ ଚିରାଚରିତ ହୋଇ ରହିଛି, ଯାହାକୁ ଆମେ, ଯେଉଁଥିରେ ଆମେ ନିଜକୁ ଚେଷ୍ଟା କରି ମଧ୍ୟ ବାହାର କରି ପାରିନାହୁଁ। ଏବଂ ଏଥିରୁ ନିଶ୍ଚିତ ଭାବରେ ବୁଦ୍ଧ ଦେବ, ଯିଏକି ତର୍କଶୀଳ ହେବା ପାଇଁ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ସେ ହିଁ ଆମକୁ ଏ ପାଖଣ୍ଡବାଦରୁ ମୁକ୍ତି ଦେବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜିର ଏଇ ଦିନଟିକୁ ସମ୍ପୂର୍ଣ୍ଣ ଭାବରେ ଇଏ କରିବା ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଅଛୁ। ଜୟ ଭୀମ, ଜୟ ଭାରତ।